ଶାହାଙ୍କ ପାଇଁ ପ୍ରାର୍ଥନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ପ୍ରାର୍ଥନା କରାଯାଇଛି। ଦୀପ ଦାନ କରି ବିଜେପି ନେତା ଓ କର୍ମୀମାନେ ଶାହାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଜି ଭୁବନେଶ୍ୱରରେ ବିଜେପି ପକ୍ଷରୁ ଶାହାଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରାଯାଇଛି। ବିଜେପିର ବରିଷ୍ଠ ନେତାମାନେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ଦୀପଦାନ କରିବା ସହ ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପୁରୀରେ ମଧ୍ୟ ଜିଲ୍ଲା ବିଜେପି ପକ୍ଷରୁ ଶ୍ରୀମନ୍ଦିରରେ ଦୀପଦାନ ସହ ଶାହାଙ୍କ ଆରୋଗ୍ୟ କାମନା କରାଯାଇଛି। ଆମ ନେତା ବା ଭାରତର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ଅତି ଶୀଘ୍ର ସେ ଏ ରୋଗରୁ ମୁକ୍ତି ଲାଭ କରନ୍ତୁ। ଯେମିତି ଭାବରେ କରୋନା ଦେଶ ପାଇଁ କାମ କରୁଥିଲେ, ପୁଣି ଥରେ ଅତି ଶୀଘ୍ର ଆରୋଗ୍ୟ ଲାଭ କରି ଦେଶ ପାଇଁ, ଆମ ରାଜ୍ୟ ପାଇଁ, ସାରା ସଂସାର ପାଇଁ ତାଙ୍କର ଯେଉଁଭଳି କାର୍ଯ୍ୟକ୍ରମ ପୁଣି ଆଗେଇ, କେବଳ ଏତିକି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଆଉ ଦେଶରେ ସଂକ୍ରମଣ ବନ୍ଦ ହେଉ, ଦେଶବାସୀ ଖୁସି ରୁହନ୍ତୁ, ବିଶ୍ୱବାସୀ ଖୁସି ରୁହନ୍ତୁ, ଏହା ହିଁ କାମନା। ଭାରତବର୍ଷ ଯେଉଁଭଳି ଭାବରେ ଏଇ କୋଭିଡ୍ ସମୟରେ କାର୍ଯ୍ୟ କରୁଥିଲେ, ସେ କଥାକୁ ସାରା ଭାରତବାସୀ ପ୍ରଭୁଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଆଜି ଭୁବନେଶ୍ୱର ଶାଖା ତରଫରୁ ଆମେ ଆସିଛୁ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଦୀପ ଜାଳିକି ତାଙ୍କର ଆଶୁ ଆରୋଗ୍ୟ କାମନା କଲୁ। ନିଶ୍ଚିନ୍ତ ପକ୍ଷରେ ଆମେ ବହୁତ ଦୁଃଖିତ, ସେଥିପାଇଁ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ମହାପ୍ରଭୁ ବହୁତ ଜଲ୍ଦି ତାଙ୍କୁ ସୁସ୍ଥ କରିଦିଅନ୍ତୁ ଏବଂ ତାଙ୍କୁ ରକ୍ଷା କରନ୍ତୁ। ଆଉ ମହାପ୍ରଭୁ ସମସ୍ତ ଲୋକ ମଧ୍ୟ ତାଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆମେମାନେ ସମସ୍ତେ ସେଥିପାଇଁ ମର୍ମାହତ ଦୁଃଖିତ ଏବଂ ଆମେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ନିଶ୍ଚିନ୍ତ ରୂପେ ଆରୋଗ୍ୟ ଲାଭ କରନ୍ତୁ, ପୁଣି ତାଙ୍କର କର୍ମମୟ ଜୀବନକୁ ପୁଣି ଫେରି ଆସନ୍ତୁ, ପୁଣି ସେ ଭାରତବର୍ଷଙ୍କୁ ତାଙ୍କର ସେବା ଯୋଗାନ୍ତୁ। ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଶାହାଙ୍କ ପାଇଁ ଦୀପ ପ୍ରଦାନ କରାଯାଇଛି। ପୂର୍ବଠୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଆଡ଼େ ଶାହାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ବିଜେପି ନେତା। ବରଗଡ଼, ବ୍ରହ୍ମପୁର, ସୋନପୁର, ସମ୍ବଲପୁର, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ଚାରିଆଡ଼େ ବିଜେପି ନେତାମାନେ ଶାହାଙ୍କ ପାଇଁ ମନ୍ଦିରରେ ଦୀପଦାନ କରିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆମର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କର କରୋନା ପଜିଟିଭ୍ ଶୁଣି ଆମ କାର୍ଯ୍ୟକର୍ତ୍ତାମାନେ ବହୁତ ଦୁଃଖିତ ଥିଲେ କାଲିଠାରୁ। ଆଜି ଆମେ ଗୋଟେ ସ୍ଥିର କଲୁ, ସମସ୍ତେ ଆସି, ସାଧାରଣ ଜନତା ବି ଆମ ସହିତ ସାମିଲ ଥିଲେ, ସମସ୍ତେ ଆସି ଆମେ ଏଠାରେ ରାମ ମନ୍ଦିରଠାରେ 108 ଦୀପ ପ୍ରଜ୍ୱଳନ କଲୁ ଓ ପ୍ରଥମେ ପୂଜାପାଠ କରି ଦୀପଦାନ କଲୁ। ନିଶ୍ଚିତ ଭାବେ ଆମେ ସମସ୍ତେ ଆଶା କରୁଛୁ, ସମସ୍ତେ କର୍ମୀ ଭଉଣୀମାନେ, ମାଆ ଭଉଣୀମାନେ ସମସ୍ତେ ବି ଆମ ସହିତ ଥିଲେ, ସମସ୍ତେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଆଖି ବୁଜି ସମସ୍ତେ ପ୍ରାର୍ଥନା କଲେ। ସମସ୍ତଙ୍କ ଆଶା ଓ ବିଶ୍ୱାସ ନିଶ୍ଚିତ ମାନ୍ୟ କେନ୍ଦ୍ର ଗୃହମନ୍ତ୍ରୀ ନିଶ୍ଚିତ ସୁସ୍ଥ ହୋଇ ପୁଣି କାର୍ଯ୍ୟରେ ଯୋଗ ଦେବେ। ସେ ଶୀତତାପ ନିୟନ୍ତ୍ରିତ ଘରେ ବସିନଥିଲେ, ଯୁଦ୍ଧଭୂମିକୁ ଓହ୍ଲାଇଥିଲେ, ତେଣୁ ଯୁଦ୍ଧଭୂମିକୁ ଯିଏ ଓହ୍ଲାଇଛି ସରାଘାତ ନିଶ୍ଚୟ ଖାଇବ। ତେଣୁ ଆମେ ଆଶା କରୁଛୁ ସେ ସୁସ୍ଥ ହୋଇଯିବେ। ବିଶ୍ୱ ନିୟନ୍ତା ଆଖଣ୍ଡଳମଣି ବାବାଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି, ସେଥିପାଇଁ ଆମେ ଆଜି ପୂଜାର୍ଚ୍ଚନା କରିଥିଲୁ, ଦୀପଦାନ କରିଥିଲୁ। ଏଇ ମହାମାରୀଟା ମାନେ ଯେନ୍ତା ଆମର ଇନୁ ଦୂରେଇ ଯିବା, ମାନେ ଇଣ୍ଡିଆ ଭାରତରୁ ପୁରା ଚାଲିଯିବା, ସେଥିଲାଗି ଆମେ ସେଥିଲାଗି ବୋଲେ ଆଉ ପାଟନାଗଡ଼ ବିଜେପି ତରଫରୁ ମହାରାଜ ମହାରାଣୀଙ୍କର ଯେହେତୁ ସେମାନେ ନାଇଁନ, ତାଙ୍କର ଆଦେଶ କ୍ରମେ ଆଜି ଆମେ ଏଇଟା ପାଟନାଗଡ଼ ପୁରା ଟୋଟାଲ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଏଇ ପୂଜାଟା ଅମିତ ଶାହଜୀଙ୍କର ଲାଗି ଆଉ ଲୋକମାନଙ୍କ ଲାଗି କରାଗଲା। ପୁରଠୁ ପଲ୍ଲୀ, ଚାରିଆଡ଼େ ବିଜେପି ପକ୍ଷରୁ ଶାହାଙ୍କ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଛି। କରୋନା ଆକ୍ରାନ୍ତ ଖବର ଜାଣିବା ପରେ ଦଳ ମତ ନିର୍ବିଶେଷରେ ସମସ୍ତେ ଶାହାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଟ୍ରିବ୍ୟୁନ।